ଭଗବାନ ଜୀବନ କାଳ ଭିତରେ ବି 25 ବର୍ଷ ତାଙ୍କର ଏହାକୁ ପାଇଥିଲା। ତା ଭିତରେ ବି ସିଏ ଯେଉଁ ସଂଘର୍ଷ କରିଥିଲେ ଭାରତବର୍ଷର ଆଦିବାସୀ ଲୋକଙ୍କ ସ୍ୱାର୍ଥ ପାଇଁ, ନିଷ୍ପେଷିତ ଲୋକଙ୍କ ସ୍ୱାର୍ଥ ପାଇଁ, ସାଧାରଣ ଲୋକର ସ୍ୱାର୍ଥ ପାଇଁ, ପରାକ୍ରମୀ ଇଂରେଜ ଶାସନ ବିରୁଦ୍ଧରେ ସେ ଅଞ୍ଚଳରେ ଆନ୍ଦୋଳନ କରିଥିଲେ। ବିଶେଷ କରିକି ଆଜିର ଝାଡ଼ଖଣ୍ଡ, ଓଡ଼ିଶା, ବଙ୍ଗାଳ, ଛତିଶଗଡ଼, ଏ ଅଞ୍ଚଳର ଯେଉଁ ଜଙ୍ଗଲରେ ଆଦିବାସୀ ବନ୍ଧୁମାନେ ରହନ୍ତି, ଭାଇ ଭଉଣୀମାନେ ରହନ୍ତି, ମୌଳିକ ଅଧିକାର ତାଙ୍କର ମିଳୁ, ଯାହାକୁ ନେଇକି ପ୍ରବଳ ପ୍ରତାପୀ ଇଂରେଜ ଶାସନ ବିରୁଦ୍ଧରେ ଲଢ଼େଇ କରିଥିଲେ। ତାଙ୍କ ତ୍ୟାଗ, ତାଙ୍କ ବଳିଦାନ କାରଣରୁ ଆଜି ଦେଶ ସ୍ୱାଧୀନତା ହୋଇପାରିଛି। ଏଭଳିଆ ପବିତ୍ର ଦିନରେ ତାଙ୍କ ଜୟନ୍ତୀ ମନେଇବା ଆମ ସମସ୍ତଙ୍କୁ ସୌଭାଗ୍ୟ ମିଳୁଛି। ତାଙ୍କ ବଳିଦାନ କାରଣରୁ ଆଜି ଆମେ ତାଙ୍କୁ ଏକ ଭାରତକୁ ଗଣତାନ୍ତ୍ରିକ ରାଷ୍ଟ୍ର, ସ୍ୱାଧୀନ ରାଷ୍ଟ୍ର ପାଇଛୁ। ତାଙ୍କ ଉଦ୍ଦେଶ୍ୟରେ ଆମେ ଆମର ଶ୍ରଦ୍ଧାଞ୍ଜଳି ସମର୍ପଣ କରୁଛୁ। ତେଣୁ ମୋର ସମ୍ପର୍କ ଓ ସମାଜ ସାଙ୍ଗରେ ବହୁତ ପୁରୁଣା। ମୁଁ ଯେତେବେଳେ ଓଡ଼ିଶା ବିଧାନସଭାରେ ସଦସ୍ୟ ଥିଲି, ସେବେଠୁ ମୋ ସମାଜର ସାଂସ୍କୃତିକ ସ୍ୱୀକୃତି ବଢ଼ୁ, ଭାଷା ତା ଭିତରେ ଗୋଟିଏ ପ୍ରମୁଖ ବିଷୟ। ମୁଁ ଯେତେବେଳେ ବିଭିନ୍ନ ଭୂମିକାରେ ଲୋକସଭାରେ ରହେ, ରାଜ୍ୟସଭାରେ ରହେ, କିମ୍ବା ଆଜି ଭାରତ ସରକାରରେ ମନ୍ତ୍ରୀଭାବେ ରହେ, ପୁରା ସମର୍ଥନ ଭାରତବର୍ଷର ଏକ ପ୍ରମୁଖ ଭାଷା। ଜଙ୍ଗଲ ଭାରରେ ରହୁଥିବା ବନ୍ଧୁମାନେ ଯେଉଁମାନେ ଆଜି ସମୟର ତାଳ ଦେଇକି ପ୍ରଗତି ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ଯଦି ତାଙ୍କର ନିଜ ଭାଷାରେ, ସ୍ଥାନୀୟ ଭାଷାରେ ସିଏ ତାକୁ ପଢ଼ିବେ, ବୁଝିବେ, ଲିପି କରିକି ସ୍ଥାପିତ କରିପାରିବେ, ତେଣୁ ସୁବିଧା ହେବ। ଏକ ସାମ୍ବିଧାନିକ ପ୍ରକ୍ରିୟା, ଏହା ପାଇଁ ବ୍ୟକ୍ତିଗତ ଭାବେ ଆଗରୁ ଚେଷ୍ଟା କରିଆସି ଏବେ ବି ଚେଷ୍ଟା କରିବି। ଯାହାକୁ ଯାହା କରିବାର ଅଛି ସେ କରୁ, ତାର କୌଣସି ଅସୁବିଧା ନାହିଁ। ଆଜିର ଦିନ ପବିତ୍ର ଦିନ, ବିର୍ସା ଭଗବାନଙ୍କୁ ସମର୍ପଣର ଦିନ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଦିନ, ତାକୁ ହିଁ ଆଜି ପାଳନ କରାଯାଏ।